ନିର୍ଭୟା ଦୋଷୀଙ୍କ ପାଇଁ ଫାଇନାଲ୍ ଅର୍ଡ଼ର୍ ଦେଇଦେଇଛନ୍ତି, ଯେଉଁଟା ମାନେ March 3 ଫାଶୀ ହେବାର ଥିଲା ତ ହେଲା ନାହିଁ। ସେଥିପାଇଁ ତିହାର ଜେଲ୍ ଯେଉଁ ଆସିଥିଲେ ପବନ ଜଲ୍ଲାଦ, ଯେଉଁ 4 ଫାଶୀ ଦେଇଥାନ୍ତେ, ସିଏ ଅଲରେଡ଼ି ଫେରି ଯାଇଛନ୍ତି। କେବଳ ଆଜି ସିଏ ଫେରିନାହାନ୍ତି, ଆ ପୂର୍ବରୁ ବି 2 ଡେଟ୍ ଥିଲା, ଯେଉଁଟା 1 February, ତା ପୂର୍ବ ଡେଟ୍ ଥିଲା January 22, ଯେଉଁଟା ଫାଷ୍ଟ ଡେଟ୍ ଥିଲା। ତ ସେଥିରେ ସେ January 22 ତ ଆସିନଥିଲେ, କିଛି ଦିନ ପୂର୍ବରୁ ଇନଫର୍ମ ହୋଇଯାଇଥିଲା, କିନ୍ତୁ February 1 ତାଙ୍କୁ ଇନଫର୍ମ ହୋଇଥିଲା। ତ ପୁଣି March 3 ଯେଉଁଟା ଫାଶୀ ହେବାର ଥିଲା ତାଙ୍କୁ ଇନଫର୍ମ ହୋଇଥିଲା, ସେ ମଧ୍ୟ ଆସିଥିଲେ। 2 ଥର ସବୁ ପ୍ରକାର ତିଆରି ମଧ୍ୟ ଚାଲିଥିଲା, ବେକ ମାପ ନେବା ପକ୍ଷରୁ ଓଜନ ମାପ, ତ ସେଠି ମାନେ ପୁତ୍ତଳିକା ମାଧ୍ୟମରେ ଯେଉଁ ଫାଶୀର ରିହର୍ସାଲ୍ ମଧ୍ୟ ହୋଇଥିଲା, ସବୁକିଛି ପ୍ରାକ୍ଟିସ୍ ପ୍ରତ୍ୟେକ ଥର ହୋଇଥିଲା। ଯେଉଁଠି ଫାଶୀ ଦିଆଯାଏ ସେ ଯେଉଁ ଫାଶୀ ଘର ସେଇଟା ବି ଚେକ୍ ହୋଇଥିଲା, ବାଲିବସ୍ତା ମାଧ୍ୟମରେ ପ୍ରାକ୍ଟିସ୍ ମଧ୍ୟ କରିଥିଲେ। ସବୁଥର ଯାହା ବି ପ୍ରୋସିଜର୍ ଥାଏ ସବୁକିଛି ପବନ ଜଲ୍ଲାଦ କରିଥିଲେ, ଏଥର ମଧ୍ୟ କରିଛନ୍ତି। ତେଣୁ କଲା ଏତେ କଲା ପରେ ମଧ୍ୟ ସିଏ ପୁଣି ଏଥର ଫେରିଯାଇଛନ୍ତି, ତେଣୁ ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଅଫସୋସ୍ ରହିଯାଇଛି ଯେ ନାଇଁ ମୁଁ ଆଉ ଆସିବିନି, ମାନେ 2 ଥର ଫେରିଲେଣି ତ ଫାଶୀ ହେଉନାହିଁ। ଲୋକ ବି ତାଙ୍କୁ କହୁଛନ୍ତି ନାଇଁ, ତାଙ୍କ ଗାଁରେ କି ତାଙ୍କ ରିଲେଟିଭ୍ ତ ତାଙ୍କୁ କହି ଚାଲିଛନ୍ତି ନାଇଁ ତୁ ଯାଉଛୁ ଯେ ଫାଶୀ ହେଉନାହିଁ। ତ ଏମିତି ମାନେ ଏମିତି କିଛି କଥା ତାଙ୍କୁ ମେ ବି ଭଲ ଲାଗୁନି କି ଆସିକି ଫେରିବାଟା, ସେ ଗୋଟେ ପ୍ରିପେୟାର୍ ହୋଇକି ମାଇଣ୍ଡ ମେକଅପ୍ ନେଇକି ଆସିବେ। କାରଣ ଦେଖନ୍ତୁ, ଫାଶୀ ଦେବା ଲୋକ ଫାଶୀ ପାଇବା ଲୋକ 2 ଇମ୍ପୋର୍ଟାଣ୍ଟ ହୋଇଥାଏ। ଯିଏ ଫାଶୀ ଦେବ ସିଏ ବି ସେତିକି ଷ୍ଟ୍ରଙ୍ଗ୍ ଥିବା ଦରକାର, ସବୁକିଛି ମେଣ୍ଟାଲି କଣ୍ଡିସନ୍ ତାଙ୍କର ଭଲ ଥିବା ଦରକାର। କାରଣ ସିଏ 2 ଯେହେତୁ ଗଲେଣି, 3 ବେଳକୁ ମେ ବି ଯେତେବେଳେ ତିହାର ଜେଲ୍ ତାଙ୍କୁ ପୁଣି ସେ ଚତୁର୍ଥ ପାଇଁ ଡାକିବ, ମେ ବି ସିଏ ମନା କରିଦେଇପାରନ୍ତି। କାରଣ ତାଙ୍କ ପାଖରେ କାରଣ ଅଛି, ଭେଲିବଲ୍ କାରଣ ଅଛି। ସିଏ ଏତେ ଥର ଯେହେତୁ ହୋଇଗଲାଣି, ସିଏ ମନରେ ଆଉ ଭାବିବେ ନାହିଁ, ତାଙ୍କ ଫ୍ୟାମିଲି ଲୋକ ମେ ବି ମନା କରନ୍ତି ନାହିଁ ତୁମେ ଯିବା ଦରକାର ନାହିଁ, ସିଏ ବି ଭାବିପାରନ୍ତି ନାହିଁ ମୁଁ ଯିବା ଉଚିତ ନୁହଁ। ତ ଏମିତି କିଛି କାରଣ ପାଇଁ ସିଏ ମନା କରନ୍ତି। ଯଦି ସିଏ ମନା କରନ୍ତି, ବହୁତ ପ୍ରକାର ପ୍ରୋବ୍ଲେମ୍ ତିହାର ଜେଲ୍ ପକ୍ଷରୁ ପଡ଼ିପାରେ। କାରଣ ପବନ ଜଲ୍ଲାଦକୁ ଛାଡ଼ିଦେଲେ ପ୍ରାୟ ଅଲଗା ଜଲ୍ଲାଦ ଖୋଜିବା ବହୁତ କଷ୍ଟ ହୋଇଥାଏ, କାରଣ ପବନ ଜଲ୍ଲାଦକୁ ବହୁତ ଖୋଜାଖୋଜି ପରେ ହିଁ ମିଳିଥିଲା। ତେଣୁ ପୁଣି ଯେଉଁଟା ରହିଛି ଆମର ଫାଶୀ ଡେଟ୍, ସେଇଟା ଘୁଞ୍ଚି ଯାଇପାରେ। ତେଣୁ ପବନ ଜଲ୍ଲାଦ କ'ଣ ଡିସାଇଡ଼୍ କରିବେ ସେଇଟା ଜଣାପଡ଼ିବ, ଯେତେବେଳେ ଫାଶୀ ପୁଣି ତାଙ୍କୁ ଫାଶୀ ଯେତେବେଳେ ଡେଟ୍ ଠିକ୍ ହୋଇଯିବ ଆଉ ତାଙ୍କୁ ଡକାଯିବ, ମେ ବି ସିଏ ମନା କରନ୍ତି ବୋଲି ଡାଉଟ୍ କରାଯାଉଛି। କିନ୍ତୁ ସେମିତି କିଛି କୌଣସି ନ୍ୟୁଜ୍ ନାହିଁ ଯେ ସିଏ ପର୍ଟିକୁଲାର ମନା କରିଦେବେ। ମନରେ ସେ ଭାବି ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଭାବନା ବି କହିଛନ୍ତି, ନାଇଁ ଏତେ ଥର ଫାଶୀ ହେଉନି ଏଇଟା ଠିକ୍ କଥା ନୁହଁ, ଏମିତି ସେ କିଛି ମଧ୍ୟ କହିଛନ୍ତି, ଯାହା ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ମଧ୍ୟ ହୋଇଛି। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏମିତି ନୂଆ ଅପଡ଼େଟ୍ ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ନମସ୍କାର।